ଦେଖନ୍ତୁ ଭାଇମାନେ, ମୁଁ ହାଇ ରିଚ୍ରୁ ଗୋଟେ ପ୍ରଡ଼କ୍ଟ ଚୁଜ୍ କରିଥିଲି, ଟି ରସ୍ନା ଟି। ଦେଖନ୍ତୁ ମୋର ଆସି ପହଞ୍ଚି ଯାଇଛି। ହାଇ ରିଚ୍ ଦେଖନ୍ତୁ ତାର ବ୍ରାଣ୍ଡଟା ଲେଖା ହେବ। ଏ ଦେଖନ୍ତୁ ହାଇ ରିଚ୍ ଅନଲାଇନ୍ ସପି ପ୍ରାଇଭେଟ୍ ଲିମିଟେଡ଼, ବାରକୋଡ଼ ବି ଲାଗିଛି। ଦେଖନ୍ତୁ ଆପଣ ଯେଉଁ ଆଡ୍ରେସ୍ ଦେବେ ସେଇ ଆଡ୍ରେସ୍ରେ ଆସି ପହଞ୍ଚିଯିବ। ତୁରନ୍ତ ଜଏନ୍ କରନ୍ତୁ। ଯେଉଁ ପିନ୍ ନମ୍ବର ଦେବେ, ଯେଉଁ ଜାଗାରୁ ବି ଆପଣ ଜଏନ୍ କରିକି ପ୍ରଡ଼କ୍ଟ ପିନ୍ ନମ୍ବର ଦେବେ, ପକ୍କା ଆଡ୍ରେସ୍ ଦେବେ, ପୋଷ୍ଟାଲରେ ଆପଣଙ୍କ ଘରକୁ ସେଇଠିକି ପଳେଇ ଆସିବ। ଠିକ୍ ଅଛି, ଜଲ୍ଦି ଜଏନ୍ କରିକି ପ୍ରଡ଼କ୍ଟ ଚୁଜ୍ କରନ୍ତୁ, ତାପରେ ବିଜନେସ୍ ଷ୍ଟାର୍ଟ କରନ୍ତୁ। ଠିକ୍ ଅଛି, ରହିଲି।